ସାଙ୍ଗମାନେ, ମନୁଷ୍ୟ ଯେତେବେଳେ ଜନ୍ମ ନେଇଥାଏ ଏବଂ ଯେତେବେଳେ ମନୁଷ୍ୟ ଏ ସଂସାରକୁ ଛାଡ଼ି ଚାଲିଯାଇଥାଏ, ଏହା ଭିତରେ ଥିବା ସମୟକୁ ଜୀବନ କୁହାଯାଏ। ଆଉ ଏ ଜୀବନରେ ସଂଘର୍ଷ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। କେତେବେଳେ ପାଠ ପଢ଼ିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ, ତ କେତେବେଳେ କାମ କରିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ, ଏମିତିକି ବେଳେବେଳେ ଯୁଦ୍ଧ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଏପରି ସଂଘର୍ଷକୁ ସାମ୍ନା କରିବା ପାଇଁ ପ୍ରକୃତରେ ଆମ ଭିତରେ ଗୋଟିଏ ଗୁଣ ନିଶ୍ଚିତ ରହିବା ଦରକାର, ଯାହାକୁ ଆମେ ଚେଷ୍ଟା ବୋଲି କହିଥାଉ। ଯଦି ଆପଣଙ୍କ ଭିତରେ ଚେଷ୍ଟା କରିବାର ଗୁଣ ଅଛି, ତେବେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି କରି ଦେଖାଇଦେବେ। କେତେବେଳେ ଆପଣ ଗୋଟିଏ ଛୋଟ ବାଳକକୁ ଦେଖିଛନ୍ତି, ନା ସେ କିଛି କହିପାରିଥାଏ, ନା ସେ କିଛି ବୁଝିପାରିଥାଏ, କିନ୍ତୁ ନିଜର ଚେଷ୍ଟା ବଳରେ ସେ ଚାଲିବା ଶିଖିଯାଏ। ସେ ଛିଡ଼ା ହେବା ପାଇଁ ଚେଷ୍ଟା କରେ, ପଡ଼ିଯାଏ। ସେ ପୁଣି ଛିଡ଼ା ହେବା ପାଇଁ ଚେଷ୍ଟା କରେ, ପୁଣି ପଡ଼ିଯାଏ। ସେ ଏପରି ଭାବେ ଚେଷ୍ଟା ଜାରି ରଖିଥାଏ। ସେ ହାରିଯାଏ, କିନ୍ତୁ ସେ ନିଜ ମନରୁ ହାରି ନଥାଏ, ସେ ନିଜର ଚେଷ୍ଟା ବଳରେ ଚାଲିବା ଶିଖିଯାଇଥାଏ, କାହିଁକିନା ସେ ମନରୁ କେବେ ହାରି ନଥାଏ। ଠିକ୍ ସେହିପରି ଏହି ଜୀବନରେ ଅନେକ ଗୁଡ଼ିଏ ଯୁଦ୍ଧ କରିବା ପାଇଁ ପଡ଼ିବ। ଯଦି ଆମେ ଯୁଦ୍ଧ କ୍ଷେତ୍ରରେ ହାରିଯିବା, ତେବେ କିଛି ଚିନ୍ତା ନାହିଁ, ଆମେ ପୁଣି ଯୁଦ୍ଧ କରି ପୁଣି ଜିତିପାରିବା। କିନ୍ତୁ ଯଦି ଆମେ ମନରୁ ହାରିଯିବା, ତେବେ ଆମେ କେବେ ବି ଜିତିପାରିବା ନାହିଁ। ସେଥିପାଇଁ ତ କୁହାଯାଏ, ରଣକ୍ଷେତ୍ରରେ ହାରିଥିବା ଲୋକ ପୁଣି ଜିତିପାରିବ, କିନ୍ତୁ ଏ ମନରେ ହାରିଥିବା ଲୋକ କେବେ ବି ଜିତିପାରିବ ନାହିଁ। ସେଥିପାଇଁ ଆପଣମାନେ କେବେ ବି ମନରୁ ହାରନ୍ତୁ ନାହିଁ, ଚେଷ୍ଟା କରନ୍ତୁ। ଦେଖିବ ସେ ଚେଷ୍ଟା ହିଁ ଆପଣମାନଙ୍କୁ ଦିନେ ଦିନେ ସଫଳତାର ପାଦଦେଶରେ ପହଞ୍ଚାଇ ଦେବ। ସେଥିପାଇଁ ଭାଗବତ ଗୀତାରେ ଉଲ୍ଲେଖ ରହିଛି, ଚେଷ୍ଟା ହିଁ ହେଉଛି ମନୁଷ୍ୟର କାର୍ଯ୍ୟକାରୀ ବଳ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼୍ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ, ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବୁଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।